ଆଇଆଇଟି ମାଡ୍ରାସର ସଫଳତା। ପୁରୁଣା ଓ ଖରାପ ଫଟୋଗୁଡ଼ିକୁ ଏବେ କରାଯାଇପାରିବ ନୂଆ। ଅନୁସନ୍ଧାନକର୍ତ୍ତାମାନେ ଏଭଳି ଫଟୋକୁ ନୂଆ କରିବାକୁ ଟେକ୍ନିକ୍ ଖୋଜିଲେ। କୁହାଯାଏ ଯେ ବିତି ଯାଇଥିବା ସମୟ କେବେ ଫେରେ ନାହିଁ, ହେଲେ ବିତି ଯାଇଥିବା ସମୟର ଫଟୋକୁ ଜରୁର ସେହିଭଳି କରାଯାଇପାରେ। ଏହି କାମକୁ ଆଇଆଇଟି ମାଡ୍ରାସର ରିସର୍ଚ୍ଚ ଟିମ୍ କରିପାରିଛି। ଆଇଆଇଟି ମାଡ୍ରାସର ରିସର୍ଚ୍ଚ ଟିମ୍ ଏକ ଏପରି ଟେକ୍ନିକ୍ ବାହାର କରିଛନ୍ତି ଯାହାଦ୍ୱାରା ବର୍ଷା କିମ୍ବା ଖରା ଦ୍ୱାରା ଖରାପ ହୋଇଯାଉଥିବା ପୁରୁଣା ଫଟୋକୁ ପୁରା ପୁଣି ନୂଆ କରିଦେବ। ଆଇଆଇଟି ମାଡ୍ରାସର ଏହି ଟିମ୍ର ଟେକ୍ନିକ୍ ଏତେ ସଠିକ୍ ଯେ ଆପଣ ପୁରୁଣା ଓ ନୂଆ ଫଟୋ ମଧ୍ୟରେ କୌଣସି ପାର୍ଥକ୍ୟ ପାଇପାରିବେ ନାହିଁ। ଏହି ଟେକ୍ନିକ୍କୁ ବାହାର କରିବା ପାଇଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଇଛି। ଏଥିପାଇଁ ରିସର୍ଚର୍ମାନେ ନ୍ୟୁଜର୍ ନେଟୱାର୍କ ପାୱାର ଟେକ୍ନୋଲୋଜିର ବ୍ୟବହାର କରିଛନ୍ତି। ଆଇଆଇଟି ମାଡ୍ରାସ ରିସର୍ଚ୍ଚର ନୂଆ ଟେକ୍ନିକ୍ ଆପଣଙ୍କ ଫଟୋକୁ ପୁଣି ଥରେ ଯେ କେବଳ ନୂଆ କରିଦେବ ତାହା ନୁହେଁ, ସିସିଟିଭିରେ ଯଦି କୌଣସି ଅସ୍ପଷ୍ଟ ଫଟୋ ରହିଛି ତାକୁ ମଧ୍ୟ ସ୍ପଷ୍ଟ କରିପାରିବ। ଏହାଦ୍ୱାରା ସନ୍ଦିଗ୍ଧମାନଙ୍କୁ ଧରିବାରେ ମଧ୍ୟ ସହାୟତା ମିଳିପାରିବ। ଏହାର ଅର୍ଥ ହେଲା ଆଗାମୀ ଦିନମାନଙ୍କର ଆଇଆଇଟି ଟିମ୍ର ନୂଆ ଟେକ୍ନୋଲୋଜି ଫରେନ୍ସିକ୍ ଯାଞ୍ଚ ସହିତ ଅପରାଧିକ ଗତିବିଧିକୁ ରୋକିବା ଓ ଯାଞ୍ଚ ପାଇଁ ପୋଲିସ ବିଭାଗକୁ ମଧ୍ୟ ସହାୟତା କରିପାରିବ। ଆଇଆଇଟି ପକ୍ଷରୁ ଜର୍ନାଲରେ କୁହାଯାଇଛି ଯେ ଏହି ଟେକ୍ନୋଲୋଜି ଡକ୍ଟର ଏଏନ୍ ରାଜଗୋପାଳଙ୍କ ଆଇଡିଆ ଅଟେ। ରାଜଗୋପାଳଙ୍କ ଇମେଜ୍ ପ୍ରୋସେସିଂ ଓ କମ୍ପ୍ୟୁଟର ଭିଜନ ପ୍ରୟୋଗଶାଳାରେ ଆର୍ଟିଫିସିଆଲ୍ ନ୍ୟୁରାଲ ନେଟୱାର୍କ ପାୱାର ଦ୍ୱାରା ଖରାପ ହୋଇଥିବା ଫଟୋକୁ ପୁଣି ଥରେ ଠିକ୍ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଏକ ନ୍ୟୁରାଲ ନେଟୱାର୍କ ଫଟୋଗୁଡ଼ିକର ଖରାପ ଭାଗଗୁଡ଼ିକୁ ସୀମିତ ରଖିବ ଓ ଦ୍ୱିତୀୟ ପର୍ଯ୍ୟାୟରେ ନ୍ୟୁରାଲ ନେଟୱାର୍କ ଫଟୋଗୁଡ଼ିକୁ ଠିକ୍ କରିବ। ବର୍ତ୍ତମାନ ସମୟରେ ଏହି ଟେକ୍ନିକ୍ ସିସିଟିଭିର ଖରାପ ଫଟୋଗୁଡ଼ିକୁ ଠିକ୍ କରିବାରେ ବ୍ୟବହାର କରାଯାଉଛି। ଆଶା କରାଯାଉଛି ଯେ ଶୀଘ୍ର ଏହି ଟେକ୍ନିକ୍ ଫଳରେ କ୍ୟାମେରା ଦ୍ୱାରା ଉଠାଯାଉଥିବା ଫଟୋକୁ ମଧ୍ୟ ଠିକ୍ କରାଯାଇପାରିବ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।